ଆପଣ ମାନେ ଭାବୁଛନ୍ତି କି ମୁଁ ଏଠି କ'ଣ କରୁଛି, ଆଉ ଏମାନେ ସମସ୍ତେ କିଏ ସେ? ତ ଆସନ୍ତୁ ମୁଁ କହୁଛି ଏମାନେ କିଏ ସେ, ଆଉ ଏଇଠି କ'ଣ ଚାଲିଛି। ତ ଏମାନେ ହେଉଛନ୍ତି ମୋର ଫ୍ୟାମିଲି ମେମ୍ବର। ତ ଏଇଠି ଆମର ଚାଲିଥିଲା ଗୋଟେ ଆନିଭର୍ସରୀ ପାର୍ଟିଟେ। ତ ଆନିଭର୍ସରୀ କାହାର ବୋଲି ଭାବୁଛନ୍ତି କି? ତ ଆମର ଏଇ ଦୁଇ ଜଣଙ୍କର ଆନିଭର୍ସରୀ ଥିଲା। ତ ତାପରେ ଆମର ଷ୍ଟାର୍ଟିଂ ହେଇଯାଇଥିଲା ଖାଇବା। ତ ପେଟ ପୂଜା ତ ନିହାତି ଦରକାର ନା। ତ ଏଇଠି ଆମେ ସମସ୍ତେ ମିଶିକି ଖାଇ ଦେଇଥିଲୁ। ଖାଇସାରିଲା ପରେ ଆମର କେକ୍ ବି ଆସିଥିଲା ହାରି। ତ କେକ୍ କାଟିବା ପୂର୍ବରୁ ମୁଁ ଟିକେ ପଳେଇ ଆସିଥିଲି ମୋ ଭାଣଜୀଙ୍କ ସହ ଖେଳିବା ପାଇଁ। ତ ମୋ ଭାଣଜୀ ବି ବହୁତ କ୍ୟୁଟ୍ ଥିଲେ, ଆଉ ମୋ ଭାଣଜୀ ବି ମୋତେ ବହୁତ ଭଲ ପାଉଥିଲେ, ମୁଁ ବି ତାଙ୍କୁ ବହୁତ ଭଲ ପାଉଥିଲି। ତ ଆମେ ଦୁଇ ଜଣଙ୍କର ମଜାମସ୍ତି ଭିତରେ ତାଙ୍କ ବାପା ମାଆ ବି ଆସି ଯାଇଥିଲେ କେକ୍ କାଟିବା ପାଇଁ। ତ ମୋ ଭାଇ ଗୋଟେ ଆଣିଥିଲି ବୁକେ ମୋ ନଣନ୍ଦ ରାଣୀଙ୍କ ପାଇଁ। ତ ନଣନ୍ଦ ରାଣୀଙ୍କୁ ବୁକେ ଦେଇକି ପ୍ରପୋଜ ମାରିବାର ଫଟୋ ବି ସୁଟ୍ ହେଲା। ତାପରେ ଏଠି ନା ଆମର କେକ୍ କଟିଂ ପାଇଁ ଷ୍ଟାର୍ଟ ହେଇଯାଇଥିଲା, କିନ୍ତୁ ମୋ ଭାଣଜୀ ଟିକେ ଡରି ଯାଇଥିଲେ। ଭାବୁଥିଲେ ଏଇଠି କ'ଣ ହେଉଛି କ'ଣ ନାହିଁ, ମୁଁ ତ କିଛି ବୁଝିପାରୁନି। ତାପରେ ମୋ ନଣନ୍ଦ ରାଣୀ ମୋ ଭାଇ ମିଶିକି କେକ୍ କଟିଂ ହେଇଯାଇଥିଲା। କେକ୍ କଟିଂ ପରେ ମୋ ନଣନ୍ଦ ରାଣୀ କ'ଣ କଲେ, ମୋ ଭାଇଙ୍କୁ ଟିକେ ପ୍ୟାର ସେ ଖୁଆଇ ଦେଇଥିଲେ। ଆଉ ମୋ ଭାଇ ବି କମେ ନାହିଁ, ମୋ ନଣନ୍ଦ ରାଣୀଙ୍କୁ ପ୍ୟାର ସେ ତାଙ୍କେ ବି ଖୁଆଇ ଦେଇଥିଲେ।